ହରେ କୃଷ୍ଣ। ଆପଣମାନେ ବି ଶୁଣିଥିବେ, ଭାଇ ଭଗାରୀ ହେଇଯାଏ। ହେଲେ ଭାଇ ଭଗାରୀ କେତେବେଳେ ହୁଏ? ଯେତେବେଳେ ଭାଇମାନଙ୍କ ଭିତରେ ଭାଗ ଆସିଯାଏ। କାଶ ସେ ଭାଗ ଭଲ ପାଇବାର ହେଇଥାନ୍ତା, ସ୍ନେହର ହେଇଥାନ୍ତା, ମମତାର ହେଇଥାନ୍ତା। କିନ୍ତୁ ନା, ଦୁର୍ଭାଗ୍ୟବଶତଃ ତାହା ହଉଛି ଜାଗାର, ସମ୍ପତ୍ତିର। ଆପଣମାନେ ଜାଣିଥିବେ, ଦୁଇ ଭାଇଙ୍କ ଭିତରେ ସିଂହାସନ 14 ବର୍ଷ ଯାଏ ଫୁଟବଲ ପରି ଘୁରି ବୁଲୁଥିଲା। ମୁଁ କହୁଛି ସେ ରାମ ଏବଂ ଭରତଙ୍କ କଥା। ଯଦି ସାନ ଭାଇଙ୍କର ବଡ ଭାଇଙ୍କ ପ୍ରତି ସମ୍ମାନ ଥିବ ଆଉ ବଡ ଭାଇଙ୍କର ସାନ ପ୍ରତି ସେତିକି ଅଗାଢ ପ୍ରେମ ଥିବ, ତାହେଲେ କେବେ ଭାଗ ଆସିବ ହିଁ ନାହିଁ। ଆଉ ଯଦି ତାହା ଉନ୍ନତି ପାଇଁ ଆସୁଛି, ଯଦି କାହାର ଉନ୍ନତି ପଥରେ ତାହା ଦରକାର ହଉଛି, ତାହେଲେ ଚଳିବ। କିନ୍ତୁ ସମ୍ପର୍କ ଭାଙ୍ଗିବା ପାଇଁ ଯଦି ଭାଗ ଦରକାର, ତାହେଲେ ଏ ଭାଗ କେବେ ବି କାହାର ହେଇନି। ଆପଣମାନେ ଏକଥା ବି ଜାଣିଥିବେ ନା, ଏବେ କୌରବ ଅଛନ୍ତି ନା ଏବେ ପାଣ୍ଡବ, କିନ୍ତୁ ସେଇ ଜାଗା ସେମିତି ପଡିଛି, ଯୋଉ ଜାଗା ପାଇଁ ଦିନେ ମହାଭାରତ ହେଇଥିଲା। କିଛି ତ ଶିକ୍ଷା ଦଉଛି ଆମକୁ। ଏ ସମ୍ପତ୍ତି କାହାର ନୁହଁ। ମୁଁ ବି ଏବେ ଯୋଉଟା ୟୁଜ କରୁଛି, ଯୋଉଟା ବ୍ୟବହାର କରୁଛି, ସେଟା କିଛି ବର୍ଷ ପରେ ମୋର ହିଁ ନଥିବ, ମୁଁ ହିଁ ନଥିବି, ଆଉ କାହାର ହେଇଯାଇଥିବ। ସିଏ ପୁଣି କେତେ ବର୍ଷ ବ୍ୟବହାର କରିବ, ତାପରେ ଏଟା ତାର ହିଁ ନଥିବ। ତ କଣ ଲାଭ? ଉନ୍ନତି ପଥରେ ବ୍ୟବହାର କରିବା ପାଇଁ ହେଲେ କରନ୍ତୁ, ହେଲେ ସମ୍ପର୍କ ଭାଙ୍ଗିବା ପାଇଁ ନୁହଁ। ହରେ କୃଷ୍ଣ।